ନମସ୍କାର ଦର୍ଶକ ବନ୍ଧୁ, ଖବରଦାରକୁ ସ୍ୱାଗତ କରୁଛି ମୁଁ ବିକ୍ରମ। ଆଜି ଆମେ ଖବରଦାରରେ ପ୍ରେମ ପ୍ରତାରଣା ବିଷୟରେ କଥା ହେବା। ଦେଖିବା ପ୍ରେମ କେଉଁ ସ୍ତରକୁ ଯାଉଛି, ଆଉ ପରିଣତି କ'ଣ ସବୁ ଘଟୁଛି, ଆଉ ପରିଶେଷରେ ଲାଭ କ୍ଷତି ଓ ଭଲ ପାଇବା ହରେଇବାର ଅଙ୍କ କଷି କଷି ବିତି ଯାଉଛି ପ୍ରେମମୟ ଜୀବନ। ଅଘଟଣ ଓ ଅପରାଧୀ ବି ଏହି ପ୍ରେମକୁ ନେଇ କୋଠି ନା କୋଠି ଦେଖିବାକୁ ମିଳୁଛି। ମାତ୍ର ଏବେ ଯେଉଁ ଅଭିଯୋଗ ଆସିଛି ତାହା ସତ ହୋଇଥିଲେ ଭାରି ସାଂଘାତିକ, କାହିଁକିନା ଏ ହେଉଛି ଗୋଟିଏ ଅଜବ ପ୍ରେମର ଗଜବ କାହାଣୀ, ମାନେ ରକ୍ତ ସମ୍ପର୍କରେ ଦାଗ ଲଗାଇ ଦେଇଛି ଏ ପ୍ରେମ, ଯାହା ଆମକୁ ଅବାସ୍ତବ ଓ ଅବିଶ୍ୱାସ ମନେ ହୋଇପାରେ। ମାତ୍ର ବାସ୍ତବତାର ସେମିତି କିଛି ଗନ୍ଧ ବାରି ହେଉଛି ତମାମ ଘଟଣାକ୍ରମ ଦେଖି। ତେବେ ଘଟଣା ପଛର ରହସ୍ୟ ଯାହା ଥାଉ ନା କାହିଁକି, ଏଥିରେ ଯେ ପ୍ରେମ ଭଳି କିଛି କଥା ଅଛି, ପୁଣି ସେହି ପ୍ରେମକୁ ନେଇ ପାପ କଥା ଉଠିଛି, ନିନ୍ଦା ଅପବାଦର କଥା ବି ଉଠିଛି, ଆଉ ପରିଶେଷରେ ଗୋଟିଏ କରୁଣ ଓ ଦୁଃଖଦ ଘଟଣାର ଚିତ୍ର ସାମ୍ନାକୁ ଆସିଛି। ଚାଲନ୍ତୁ ପୁରା ଘଟଣା ପାଖକୁ ଯିବା। ପ୍ରେମ ପାଇଁ କ'ଣ କରି ନପାରେ ଆଜିର ମଣିଷ, କୋଉ ସ୍ତରକୁ ନ ଯାଇପାରେ ପ୍ରେମ। ଆଉ ସେଇ ପ୍ରେମକୁ ନେଇ କି ସାଂଘାତିକ କଥା ସବୁ ଚିନ୍ତା କରାଯାଇପାରେ। ତାକୁ ପୁଣି କାର୍ଯ୍ୟକାରୀ କରିବାକୁ ଛାଡି ଦିଆଯାଏ, କାହିଁକି ଏମିତି ହୁଏ ସତରେ, କାହିଁକି ଦେହ ସର୍ବସ୍ୱ ହୋଇପଡ଼େ ଭଲ ପାଇବା, କାହିଁକି ରକ୍ତ ସମ୍ପର୍କରେ ଲାଗିଯାଏ ପ୍ରେମର ନିଆଁ। ଯାହା ଘଟିଛି ଏଇଠି, ପ୍ରେମରେ ଲାଗିଛି କଳଙ୍କ, ସମ୍ପର୍କରେ ଲାଗିଛି ପାପ, ଆଉ ପରିଣତି ଘଟିଛି ଏମିତି ଦୁଃଖଦ ଓ ଲଜ୍ଜାକର। ପ୍ରେମକୁ ଏଠି ପାପ କାହିଁକି କୁହାଯାଉଛି, ତାର ଯଥେଷ୍ଟ କାରଣ ଅଛି, ଯଥେଷ୍ଟ କାରଣ ଅଛି। ଅପବାଦ ଓ କଳଙ୍କ ଲାଗିଛି ପ୍ରେମରେ, କାହିଁକି ଜାଣନ୍ତି, ଏଠି କେହି କଲେଜ ପଢୁଆ ଯୁବକ ଯୁବତୀ ପଢ଼ିନଥିଲେ ପ୍ରେମରେ, ଦୁଇ ସମବୟସ୍କଙ୍କ ଭିତରେ ବି ଗଢ଼ି ଉଠିନଥିଲା ମନ ଦିଆ ନିଆଁ। ଏଠି ପ୍ରେମ ଥିଲା ଜଣେ ବିବାହିତ ଯୁବକଙ୍କ ସହ ଜଣେ ନାବାଳିକାର, ଖାଲି ସେତିକି ବି ନୁହେଁ, ଆଉ ଯାହା ଥିଲା ତାହା ତ ସହଜରେ ବିଶ୍ୱାସକୁ ନେଇ ହେବ ନାହିଁ। କାହିଁକି ନା ବାପା କିଏ ଆଉ ଦାଦା କିଏ, ଝିଆରୀ କିଏ ପୁଣି ଝିଅ କିଏ, ଏଠି କିନ୍ତୁ ପ୍ରେମ ଘର ଭିତରେ ହିଁ ରହିଛି, ହେଲେ ସୀମା ସରହଦ ନେଇଛି, ଦାଦା ଝିଆରୀଙ୍କ ନିନ୍ଦିତ ପ୍ରେମ କାହାଣୀର ପରିଣତି ଏମିତି ସମାଧି ନେଇଛି। ନିନ୍ଦା ଓ ଅପବାଦ ଯେତେବେଳେ ପର ଲଗେଇ ଏ ଛାତରୁ ସେ ଛାତକୁ ଉଡ଼ି ବୁଲୁଛି, ସେତେବେଳେ ନିଆଯାଇଛି ଏମିତି ନିଷ୍ଠୁର ନିଷ୍ପତ୍ତି। ଲୋକଲଜ୍ଜା ସହି ନପାରି ବିଷ ପିଇ ଜୀବନ ହାରିଛନ୍ତି ଦାଦା ଓ ଝିଆରୀ। ଦର୍ଶକ ବନ୍ଧୁ, ଯାହା କୁହାଯାଉଛି ଏହି ଅଜବ ପ୍ରେମକୁ ନେଇ କାଳେ ଆଗରୁ ଘରେ ଅଶାନ୍ତି ସୃଷ୍ଟି ହୋଇସାରିଛି, ବନ୍ଧୁବାନ୍ଧବ ଡକା ହୋଇ ସମାଧାନର ବାଟ ବାହାରି ସାରିଛି, ଏକଥା ବି କୋର୍ଟ କଚେରୀ ଯାଏ ଯାଇଛି, ହେଲେ ଅଶାନ୍ତି ସେମିତି ଲାଗି ରହିଆସିଛି। ରବିବାର କାଳେ ଏହି କଥାକୁ ନେଇ ଉଚ୍ଚବାଚ ହୋଇଥିଲା, ବାଡ଼ାପିଟା ଯାଏ କଥା ବି ଯାଇଥିଲା, ଆଉ ତାପରେ ଯେଉଁ ଦୁହିଁଙ୍କ ପାଇଁ ଏସବୁ ହେଉଥିଲା ସେମାନେ ଘରୁ ନିଖୋଜ ହୋଇଗଲେ। ଏମାନେ ଏକତ୍ର ଯାଇଥିଲେ ବୋଲି ସେତିକିବେଳେ ସ୍ପଷ୍ଟ ହେଲା ଯେତେବେଳେ ଅନ୍ୟ ଏକ ସ୍ଥାନରୁ ଦୁହିଁଙ୍କୁ ଏକାଠି ଦେଖିବାକୁ ମିଳିଲା, ସେତେବେଳକୁ ସେମାନେ ବିଷକ୍ରିୟା ହୋଇ ମୁର୍ମୁଷ ଅବସ୍ଥାରେ ପଡ଼ି ରହିଥିଲେ। ପ୍ରେମରୁ ଆରମ୍ଭ ହୋଇଥିଲା ପାପ, ବଦଳି ଯାଇଥିଲା ରକ୍ତ ସମ୍ପର୍କର ରଙ୍ଗ, ତାପରେ ନିନ୍ଦା ଅପବାଦ,
ଅଶାନ୍ତି, ଅନ୍ତର୍ଦ୍ଦାହ ଓ ଆତ୍ମହତ୍ୟା। ପ୍ରେମକୁ ସମାଧି ଦେଇଦେବାର ଜିଦ, ଏମିତି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ହଳଦୀପଡ଼ା ଷ୍ଟେସନ ନିକଟ ଏକ ଝୁମ୍ପୁଡ଼ି ଘରେ। ରାତି ପାହିଲା ବେଳକୁ ଯେଉଁଠି ଦୁଇ ଜଣ ଯୁବକ ଯୁବତୀ ମୁର୍ମୁଷୁ ଅବସ୍ଥାରେ ପଡ଼ି ରହିଥିଲେ, ପାଟିରୁ ଫେଣ ବାହାରୁଥିଲା। ସ୍ପଷ୍ଟ ହୋଇଥିଲା ଏମାନେ ବିଷ ପିଇଛନ୍ତି। ସେମାନଙ୍କୁ ଉଦ୍ଧାର କରି ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ମୁଁ ସକାଳୁ ପାଞ୍ଚଟା ବେଳେ ରାସ୍ତା କଡ଼ ଦେଖିବାକୁ ଦୁଇ ଜଣ ପଡ଼ିଛନ୍ତି, ଫେଣ ବହୁତ କାଟୁଛନ୍ତି, ଯାଇକି ପାଞ୍ଚଶହ ନୁହେଁ ଘେରିଥିଲେ। ମୁଁ ସେଇଠି କହିଲି କ'ଣ କେହି ଆସିଲେନି, ମୁଁ ନେଇକି ଆସିନି ଆଉ। ହେଲେ ଲାଭ କିଛି ହୋଇନଥିଲା। ଚିକିତ୍ସା ଆରମ୍ଭ ହେବାର ଅଳ୍ପ କେଇ ମିନିଟ ଭିତରେ ଦୁହିଁଙ୍କର ପ୍ରାଣବାୟୁ ଉଡି ଯାଇଥିଲା। ଡାକ୍ତର ଏମାନଙ୍କୁ ମୃତ ଘୋଷଣା କରିଥିଲେ। ମୃତ ଯୁବକ ହେଲେ ବାହାବଳପୁର ଗାଁର ପରମାନନ୍ଦ ମୁଳା। ସେ ବିବାହିତ ହୋଇଥିବା ବେଳେ ତାଙ୍କର ଦୁଇଟି ପିଲା ବି ଅଛନ୍ତି। ଯୁବତୀ ଜଣକ ହେଉଛନ୍ତି ପରମାନନ୍ଦଙ୍କ ବଡ଼ ଭାଇ ଗୋବିନ୍ଦ ମୁଳାଙ୍କ ସାନ ଝିଅ ଟିକି। ସମ୍ପର୍କରେ ସେମାନେ ଦାଦା ଝିଆରୀ ଯୋଉ ସୁଇସାଇଡ୍ କରିଛନ୍ତି ତାଙ୍କ କକା ଝିଆରୀ, କିଛି ଦିନ ପୂର୍ବେ ତାଙ୍କର ଗୋଟେ ପାରିବାରିକ ସମସ୍ୟା ପାଇଁ ଗୋଟେ ଥାନାରେ ଏଫଆଇଆର ଦେଇ ଗୋଟେ କମ୍ପ୍ରାଇଜ୍ ହେଇଥିଲା। ଏବେ କ'ଣ ଏଇ ତିନି ଚାରି ଦିନ ତଳେ ଏ ଯୋଉ କକା ତାର ଶଳା ଶ୍ୱଶୁର ଏବଂ ଅନ୍ୟ କିଏ ଜଣେ ଆସିଛନ୍ତି, ଆସିକି ସେ ବାବଦରେ ଗାଁର କିଛି ମୁଖ୍ୟ ଲୋକଙ୍କୁ ନେଇକି ବସିକି ଗୋଟେ କମ୍ପ୍ରାଇଜ୍ କରିବା ପାଇଁ ଯାଇଥିଲେ। ତାର ଯୋଉ ଶଳାକୁ ଏମାନେ ପିଟାପିଟି କରିଛନ୍ତି, ଏ ଝିଅର ବାପା ଆଉ ଝିଅ ଏ ତିନି ଜଣ ଯାଇଛନ୍ତି ଥାନାରେ ଏଫଆଇଆର ଦେଇଛନ୍ତି। ସେ ତାର ସାନ ଭାଇର ସେଇ ଶଳା ନାଁରେ ରେପ୍ କେସ୍ କରିଛି ବୋଲି ସେ କେସ୍ ଦେଲା ପରେ ଘରକୁ ଆସିଛନ୍ତି। ଘରକୁ ଆସିଲା ପରେ ସିଏ ଯାହା କଲା ଠିକ କହିଲା ଯେ ମୁଁ ଘରେ ଗାଳାଗାଳି କଲି। ଗାଳାଗାଳି କଲା ପରେ ସେମାନେ କହିଲେ ହଉ ଚାଲ ନହେଲେ ଥାନାର କେସ୍ ଫେଷ୍ଟି ଉଠେଇ ଆଣିବା। ଏଇ ବାବଦରେ ଯାଇକି କିଛି ବାଟରେ ସେ କକା ଝିଆରି ପଳିଗଲେ, ଇଏ ଯାଇପାରିଲାନି। ତାପରେ ଏଇ ଘଟଣା ଆଜି ଜଣାପଡ଼ୁଛି ଆଉ। ହେଲେ ଏମାନେ କାଳେ ସମ୍ପର୍କକୁ ଭୁଲି ପରସ୍ପରକୁ ଭଲ ପାଉଥିଲେ। ଏହି ଘଟଣାକୁ ନେଇ ପରମାନନ୍ଦଙ୍କ ଶ୍ୱଶୁର ଘର ଲୋକ କିଛି ମାସ ତଳେ ଥାନାରେ ଏତଲା ବି ଦେଇଥିଲେ। ଘର ଲୋକ ବି ଅସନ୍ତୁଷ୍ଟ ଥିଲେ। ଶନିବାର ଦିନ ସଂଜ୍ଞା ସାତଟା ସମୟ ତାଙ୍କ ଶଳା ତା ଶ୍ୱଶୁର ତା ଶାଶୁ ଆସିଥିଲେ, ତା ଶଳାକୁ ସେ ପିଟାମରା କରିଛି, ଦେଇକି ମୋ ଝିଅକୁ ନେଇକି କେସ୍ କରିବା ଲାଗି ଗଲା ଯେ ମିଛ କେସ୍ ଏଟା କାହିଁ କରୁଛୁ ତା ଉପରେ, ସେ ବି ତ ବନ୍ଧୁ ତୁ ବି ତ ଭାଇ ଆଉ ସେ କାହିଁକି ତୁ କରୁଛୁ। ମୁଁ ତାକୁ ରାତିରେ ବହୁତ କିଛି ଗାଳି ଦେଲି, ଗାଳି ଦେବା ବେଳକୁ କାଲି ସାଢ଼େ ଦଶଟା ବେଳକୁ କହିଲା କ'ଣ ମୁଁ ଥାନାକୁ ଯିବି, ଥାନାକୁ ଯିବି କହିକି ପଳେଇ ଆସିଛି। ଥାନାକୁ ସେ ଦୁଇ ଜଣ ଆସିଥିଲେ, ମୋତେ ନେଇକି ସାଙ୍ଗରେ ଆସିବା କଥା, ମୋତେ ଆଣିଲେନି, ସେ ଦୁଇ ଜଣ ଗାଡ଼ି ଚଢ଼ିକି ପଳେଇ ଆସିଲେ। ଫୋନ୍ ତ ନାଗୁରି ଅଫ୍ ହେଇଛି ତାଙ୍କ, ତାପରେ ବାଇଚାନ୍ସ ଫୋନ୍ ଆସିଲା, ଫୋନ୍ ଧରିଲା ବେଳକୁ କହିଲା କଲା ଆର କ'ଣ ବିଷ ଖାଇ ଦେଇଛନ୍ତି। ଉଭୟ ପରିବାର ପକ୍ଷରୁ ମିଶି ଥାନାରେ ମାମଲାର ସମାଧାନ କରାଯାଇଥିଲା। ତେବେ କିଛିଦିନ ପରେ ପୂର୍ବପରି ପରମାନନ୍ଦ ଟିକି ସହ ପ୍ରେମ ସମ୍ପର୍କ ଆରମ୍ଭ କରିଥିଲେ। ଏଥିରେ ପରମାନନ୍ଦଙ୍କ ଶଳା ତାଙ୍କୁ ମାଡ଼ପିଟ୍ କରିଥିଲେ। ସେ ଦାଦା ଝିଆରୀ ଦୁଇ ଜଣ ଯାକ ବିଷ ପିଇକି ସେଠି ପଡ଼ିଥିଲେ, ପାଟିରୁ ଫେଣଫେଣ ବି ବାହାରୁଥିଲା। ତ ଲୋକମାନେ ସେଠିକା ସ୍ଥାନୀୟ ଲୋକମାନେ 108 ମାଧ୍ୟମରେ ତାକୁ ପଠାଇଥିଲେ ବାଲେଶ୍ୱର ହସ୍ପିଟାଲକୁ, ଟ୍ରିଟମେଣ୍ଟ ସମୟରେ ସେ ଦୁଇ ଜଣଙ୍କର ଡେଥ୍ ହୋଇଛି। ଆ ପୂର୍ବରୁ ମଧ୍ୟ ଦୁଇ ତିନି ମାସ ତଳେ ମଧ୍ୟ ସେମିତି ସେଇ ଯୋଉ ପରମାନନ୍ଦ ମୂଳା ବୋଧେ ଯେ ଦାଦା ଯିଏ ଅଛନ୍ତି ତାଙ୍କର ମିସେସ୍ ମଧ୍ୟ ଏହିପରି ଗୋଟେ ରିପୋର୍ଟ ଆଣିଥିଲେ ଯେ ଏମିତି ତାଙ୍କର ସହିତ ଖରାପ ସମ୍ପର୍କ ଅଛି। ଏଥିପାଇଁ ନେଇକି ସାଙ୍ଗ ଭିତରେ ଗୋଟେ ପାରିବାରିକ କନ୍ଦଳ ଗୋଟେ ଦୀର୍ଘ ଦିନ ଧରି ମଧ୍ୟ ଥିଲା। ଗାଁର ଲୋକମାନେ ମଧ୍ୟ ସେଇ ସମାନ କଥା କହୁଛନ୍ତି, ଆଉ ବାକି କଥା ହେଉଛି ଯାହା ଆଉ ଭିତର ତଥ୍ୟ ଯାହା ଥିବ ଡିଟେଲ ଇନ୍ଭେଷ୍ଟିଗେସନ ପରେ ପଦାକୁ ଆସିବ। ଘଟଣା ପ୍ରଘଟ ପରେ ଉଭୟ ଗତକାଲିଠାରୁ ଫେରାର ହୋଇଯାଇଥିଲେ। ତେବେ ଲୋକଲଜ୍ଜାକୁ ଭୟ କରି ପ୍ରେମୀ ଯୁଗଳ ବିଷ ପିଇ ଦେଇଥିବା ସନ୍ଦେହ କରାଯାଉଛି। ମୃତଦେହ ବ୍ୟବଚ୍ଛେଦ ପରେ ଉଭୟଙ୍କ ଶବ ପରିବାରବର୍ଗଙ୍କୁ ହସ୍ତାନ୍ତର କରାଯାଇଛି। ଏମିତି ଅଭାବନୀୟ ଘଟଣାକୁ ନେଇ ପୁରା ଇଲାକାରେ ଲାଗି ରହିଛି ଚର୍ଚ୍ଚା।
ଦର୍ଶକ ବନ୍ଧୁ, ଏ ଘଟଣା ପଛରେ ପ୍ରେମ କୋଉଠି ନା କୋଉଠି ଯୋଡ଼ି ହୋଇ ରହିଥିବା ଭଳି ମନେ ହେଉଛି। ତେବେ ତାହା ତ ଆଗକୁ ସାମ୍ନାକୁ ଆସିବ। ପୋଲିସର ତଦନ୍ତ ପ୍ରକ୍ରିୟା ଘଟଣା ପଛର ସତକୁ ନିଶ୍ଚୟ ସହଯୋଗ ଦେବ। ହଉ, ଏବେ ଗୋଟେ ବ୍ରେକ୍ ନେଇଯିବା ଚାଲନ୍ତୁ। ଆଉ ବ୍ରେକ୍ରୁ ଫେରିଲେ ପୁଣି ଏମିତି ଏକ ଘଟଣା ପାଖକୁ ଫେରିବା ଯେଉଁଠି ଦେଖିବା ସେହି ପ୍ରେମ, ଅପ୍ରାପ୍ତି ଓ ଏହାର ଦୁଃଖଦ ପରିଣତିର କଥା, ଯାହା କେବେ ବି କୌଣସି ପରିସ୍ଥିତିରେ ବି କେଉଁଠି ବି ଘଟିବାର କଥା ନୁହେଁ। ଦର୍ଶକ ବନ୍ଧୁ, ବ୍ରେକ୍ ପରେ ଖବରଦାରକୁ ପୁଣି ଥରେ ସ୍ୱାଗତ। ବ୍ରେକ୍କୁ ଯିବା ଆଗରୁ ଆମେ ଯେଉଁ ଖବର ସମ୍ପର୍କରେ କଥା ହେଉଥିଲେ ସେମିତି ଇଏ ଏକ ଖବର, ଯାହା ଘଟିଥିଲା ଅଳ୍ପ କେଇ ଦିନ ତଳେ। ଏଠି କିନ୍ତୁ ଘରର ସମ୍ପର୍କ କିଛି ନଥିଲା, ମାତ୍ର ପ୍ରେମକୁ ସ୍ୱୀକୃତି ମିଳୁନଥିଲା। ଅପବାଦ ଓ ଅପମାନ ପରେ ଏମାନେ ନେଇଯାଇଥିଲେ ନିଷ୍ଠୁର ନିଷ୍ପତ୍ତି। କିଛି ଫ୍ଲାସ୍ବ୍ୟାକ୍ରୁ କଥା ଆରମ୍ଭ କରିବା ଚାଲନ୍ତୁ। ଉଠିଲା ଜାତି ଭେଦର କଥା, ମୁଣ୍ଡ ଟେକିଲା ଉଚ୍ଚ ନୀଚର ଭେଦଭାବ। ହେଲେ କେହି କାହାର ପ୍ରେମକୁ ହରାଇବାକୁ ଚାହୁଁନଥିଲେ। ଏ ଜନ୍ମରେ ନହେଲା ନାହିଁ, ଆର ଜନ୍ମରେ ଏକାଠି ହେବେ ବୋଲି ନିଷ୍ପତ୍ତି ନେଇଥିଲେ। ନିଷ୍ଠୁର ପାଲଟିଗଲେ, ରାସ୍ତା ଉପରେ ଝିଅକୁ ମାଡ଼ ମାରିଲେ। କାହିଁକି ନିଚ ଜାତିର ପିଲାକୁ ଭଲ ପାଇଲୁ ବୋଲି କୈଫତ ମାଗି ବସିଲେ। ମାଡ଼ରୁ ବି ବାଦ ପଡ଼ିଲା ନାହିଁ ପୁଅ। ଦାଣ୍ଡ ମଝିରେ ପ୍ରେମକୁ ଦୁଇ ଭାଗ କରିଦିଆଗଲା। ଜୋର କରି ପ୍ରେମିକାକୁ ବିଦା କରାଗଲା ଘରୁ। ପ୍ରେମୀ ଯୁଗଳ ବେକରେ ରସି ଲଗାଇ ଝୁଲିଗଲେ। ହେଲେ ମରିପାରିଲା ନାହିଁ ପ୍ରେମିକା, ପ୍ରେମ କିନ୍ତୁ ମରିଗଲା। ପ୍ରେମକୁ ପରମିଶନ ମିଳିନଥିଲା, ଏଠି ଅପମାନ ମିଳିଥିଲା। ଆଉ ଏମାନେ ବି ଏମିତି ଏକ ଭୁଲ ନିଷ୍ପତ୍ତି ନେଇଥିଲେ ଏଠି, ଯାହା ଦୁଇଟି ଜୀବନକୁ ଅକାଳରେ ଝରେଇ ଦେଇଥିଲା। କଥା ଏତିକିରେ ବି ଅଟକି ନଥିଲା, ଆଉ କିଛି ନୂଆ କଥା ଆଗକୁ ବି ଆସିଲା। ଗୌଡ଼ ଜାତିରେ ଜନ୍ମ ନେଇଥିବା ଏ ନାବାଳିକାର ପ୍ରେମିକ ଜଣେ ଆଦିବାସୀ ସମ୍ପ୍ରଦାୟର।
ଯାହାର ନାଁ ଯଦୁମୁଦୁଲି। ଝିଅର ପରିବାର ଲୋକେ ରାସ୍ତା ଉପରେ ପ୍ରେମୀ ଯୁଗଳଙ୍କୁ ଏଭଳି ନିସ୍ତୁକ ମାଡ଼ ମାରିବା ପରେ ବଦଳି ଯାଇଥିଲା ଘଟଣାର ମୋଡ଼। ରସି ଛିଡ଼ିଯିବାରୁ ସେ ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ପ୍ରାଣ ହରେଇଛି ପ୍ରେମିକ ଯଦୁ। ଶୁଣି ନିଅନ୍ତୁ ଏନେଇ କଣ କହୁଛନ୍ତି ପୋଲିସ ବାବୁ। 26/3/2017 ତାରିଖରେ ଆମର କୋରାପୁଟ ସଦର ପୋଲିସ ଷ୍ଟେସନରେ ବୁଦୁ ମୁଦୁଲି ନାମକ ଜଣେ ଯୁବକର ଲିଖିତ ଅଭିଯୋଗ କ୍ରମେ କୋରାପୁଟ ସଦର ପୋଲିସ ଷ୍ଟେସନରେ 5/2017 ଗୋଟେ ୟୁଡି କେସ୍ ରୁଜ୍ ହୋଇ ତଦନ୍ତାଧୀନ ଅଛି। ଏଠାରେ ସେ ଭିକ୍ଟିମ ଆଉ ସେ ଯେଉଁ ଝିଅ ସାଙ୍ଗରେ ଥିଲା ସେ ଦୁଇ ଜଣ ମିଶିକରି ସୁଇସାଇଡ୍ କରିଥିଲେ ବାଇ ହ୍ୟାଙ୍ଗିଂ। ପିଲାଟି ମରିଯାଇଥିଲା ଏବଂ ଝିଅଟା ବଞ୍ଚିଥିଲା। ତାକୁ ହସ୍ପିଟାଲରେ ଆଡମିଟ୍ କରାହୋଇଥିଲା। ଦୁଇ ଦିନ ପରେ ସେ ଭଲ ହୋଇକି ଘରେ ଅଛି। ଏବେ ତାର ମା ଘରେ ରହୁଛି ଝିଅ। ପ୍ରେମିକ ଯଦୁର ଏଭଳି ଆତ୍ମହତ୍ୟାକୁ ନେଇ କି ଅଭିଯୋଗ ଆଣିଛନ୍ତି ପରିବାର ଲୋକେ ଶୁଣି ନିଅନ୍ତୁ। ଆଉ ସେ ପୁଅ ପରସ୍ପରକୁ ଭଲ ପୁଅ ହେଉଥିଲେ ସାର। ସାର ଆମେ ଆଦିବାସୀ ଜାତି ତାଙ୍କ ଗୌଡ଼ ଜାତି ଆମ ଝିଅକୁ ନେଇଗଲ ବୋଲିକି ମାରିଛନ୍ତି ସାର। ମଲା କେମିତି ବୋଲି ତାଙ୍କୁ ମାରା ପିଟା କରିଦେଲେ ସାର। ସେ ବହୁତ ମାରା ପିଟା କରିଥିଲେ। ଯଦି ଆପଣ ମାନେ ମିଛ ବୋଲେ ସବୁ ପ୍ରୁଫ ଅଛି ସାର। ମୁଁ ଦେଖାଇବାକୁ ବି ପ୍ରସ୍ତୁତ ଅଛି। 4 ଡାକି ଆଣିଦେଲେ 5 ତାଙ୍କୁ ଆସିକରି ମାରିଲେ। ମାରିକରି ତାଙ୍କୁ ପିନ୍ଧିଥିଲା କନା ମାନେ ବେଟି ଥମନାରେ ରେତିଦେଲେ ଭାଇକୁ। ରେତି ଦେଲା ପୂର୍ବରୁ ଭୃଗ ମନ ମାରିଲେ ସବୁଠାନେ ମାନେ ବାଡ଼ା ବୁଡ଼ି କଲେ। ଭାଇ ନିକି ବେଶୀ ଦୁଗା ହେଇଗଲା କିନ୍ତୁ ମେଡିକାଲରେ ନେବୁ ବୋଲି ରାତି 6 ରକ୍ତ ବାନ୍ତି ଗଲା। ମାଣ୍ଡ ବେଶୀ ମାରିଥିଲେ ମାଣ୍ଡକୁ ସମ୍ଭାଳି ନ ପାରିଲା ଭାଇ। ବେଶୀ ମାଡ଼ ମାରିଥିଲେ ଗୁଦି ଫାଟି ମୁଣ୍ଡ ଫାଟି ଯାଇଥିଲା। ପୁଣି ଦୁଗାକୁ ସମ୍ଭାଳି ନ ପାରି ଭାଇ ମରିଗଲା। ପ୍ରେମିକାର ପରିବାର ଲୋକେ କିନ୍ତୁ କହୁଛନ୍ତି ଅଲଗା କିଛି। ଜାତୀୟ ପରିବାର ମୁହଁରେ କଳା ବଳିଥିବାରୁ ଖାଲି ଯାହା ତାଗିଦ କରିବା ସହ ମାଡ଼ ମାରିଥିଲେ ସେମାନେ। ଏହାକୁ ବାଦ ଦେଲେ ସେମାନଙ୍କର ଆଉ କୌଣସି ଭୂମିକା ନାହିଁ ଏଥିରେ। ଜବରଦସ୍ତି ଟାଣି କରି ନେଇଛି ସେପ ତାର ମୁଣ୍ଡରେ ଦୋଇ ଥିଲେ ଜାଣିଥା ତାର ମୁଣ୍ଡରେ ଗୋବର ଥିଲା ତେବେ ସେ ନ ଜାଣି କରି ମୋର ବେଦିର କଣିଆକୁ ଉଠାଇ କରି ନେଇଛି ଆଉ ମୋ କିଛି ଜଣା ନାହିଁ। ତେବେ ଘଟଣା ପଛର ସତ ବାହାର କରିବାକୁ ଉଦ୍ୟମ କରୁଛି କୋରାପୁଟ ସଦର ଥାନା ପୋଲିସ। ଦର୍ଶକ ବନ୍ଧୁ, ପ୍ରେମକୁ ନେଇ ଭଲ ଭୁଲ ସବୁ କଥା ଅଛି। ତେବେ ପ୍ରସଙ୍ଗ ଆମର ନୁହେଁ। ଆମେ ଅନ୍ତତଃ ଏତେକ କହିବା ଏମିତି କିଛି ବି ଭୁଲ ନ ହେଉ ଯାହା ପାଇଁ ଅନ୍ୟ କାହାକୁ କଷ୍ଟ ସହିବାକୁ ପଡ଼ିବ। ସତ୍କର୍ମ ପଥରେ ରହିବା, ନ୍ୟାୟ ପାଇଁ ଲଢ଼ିବା, ଠିକ୍ ରାସ୍ତାରେ ରହିବା, ତେବେ ବଦଳିଯିବ ଦୁନିଆ। ଏ ଆଶା ନୁହେଁ, ଭରସା ସହ ରହୁଛି। ଯେଉଁ ଦୁନିଆ ବୁକରୁ ଉଭେଇଯିବା ହିଂସା, ଦ୍ୱେଷ, ପରଶ୍ରୀକାତରତା, ଆଉ ବିରାଜିବ ଆପଣାପନ, ସତ୍ୟ, ଦୟା, କ୍ଷମା, ସେତେବେଳେ ହସିବ ଦୁନିଆ, ଆଉ ଉଚ୍ଚରେ ରହିବ ନିଶ୍ଚୟ ମଣିଷ ପଣିଆ।